ଓଡ଼ିଆ ଭାଷାରେ ବହୁତ ଗୁଡ଼ା କଥା ଅଛି, ଯେମିତି ଗରଜିଲା ମେଘ ବରସେନି, ଆଉ ଭୁକିଲା କୁକୁର ଯେଉଁଟାକି କିଛି କାମୁଡ଼େନି ସେ, କିନ୍ତୁ ବହୁତ ଜୋର ଆବାଜ କଲେ ଯେମିତି ପାଖ ଆଖ ଲୋକ ଦେଖିକି ଲାଗିବ ଯେ ହଁ ଏଇ କୁକୁରଟା କାମୁଡ଼ିଦେବ ୟା ପାଖକୁ ଗଲେ। ଆଉ ଦୀପ ଲିଭିବା ଆଗରୁ ନା ବହୁତ ଜୋର ଜଳେ, ଆଉ ଲୋକ ଭାବନ୍ତି କ'ଣ ନା ଦୀପ ଜଳୁଛି ମାନେ ଆହୁରି କିଛି ସମୟ ଜଳିବ, ଆଉ ସେଇଟା ବିଜେପି ସରକାର ନିଜକୁ ନିଜେ ଭାବି ଦେଉଛନ୍ତି ଯେ ଆମେ ହଁ ଏତିକି ଯେଉଁ ଚିଲେଇଲେ ଆମେ ଏମିତି ବଡ଼ ବଡ଼ କଥାବାର୍ତ୍ତା କଲେ ଲୋକ ଆମେ ଯାହା ବି ଭୁଲ କଲେ ଲୋକ ଆମକୁ କ୍ଷମା କରିଦେବେ। ଆଉ ସେ ନିଜେ ବୁଝିପାରୁନାହାନ୍ତି ଯେ ଓଡ଼ିଶାବାସୀ ଏତେ ବି ମୂର୍ଖ ନିଅନ୍ତି ଯେତିକି ଆପଣମାନେ ଭାବୁଛନ୍ତି ଏତେ ମୂର୍ଖ ଲୋକ ବୋଲି, ତ ଓଡ଼ିଶାବାସୀ ଏତେ ବି ମୂର୍ଖ ନିଅନ୍ତି ଯେ ତୁମ ମିଛ ଉପରେ ମିଛ କହି ଚାଲିଥିବ ସେ ଶୁଣି ଚାଲିବେ ଆଉ କିଛି ପ୍ରତିବାଦ କରିବେ। ଯେମିତି ବିରୋଧୀ ଦଳ ଆମର ନବୀନ ସରକାର ବିରୋଧୀ ଦଳ ଛିଡ଼ା ହେଇଛନ୍ତି, ସେ ଏବେ ଯେମିତି ଶାସନ ଗାଦିରେ ନ ରହିକି ବି ସେ ଆଜି ଓଡ଼ିଶା ପାଇଁ ଲଢ଼ି ଚାଲିଛନ୍ତି ଆଉ ଲଢ଼ିବେ ବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଠିକ୍ସେ ବୁଝିପାରିବେ ଆଜି ନବୀନ ସାର୍ଙ୍କ ଯେଉଁ ଓଡ଼ିଶା ପାଇଁ ତାଙ୍କର ଯେତିକି ଆଶା ଭରସା ନେଇକି ସିଏ ପୁଣି ବାହାରିଛନ୍ତି, କାହିଁକିନା ସେ ଜାଣିଛନ୍ତି ଆଗରୁ ବିଜୁ ପଟ୍ଟନାୟକ ଯେଉଁଭଳିଆ ଥିଲେ ତାଙ୍କ ପୁଅ ନବୀନ ପଟ୍ଟନାୟକ ସେ ସେଇଭଳିଆ ଦେଶ ପାଇଁ ଲଢ଼ି ଚାଲିଛନ୍ତି, କିନ୍ତୁ ଲୋକ ପଛଆଡ଼ୁ ତାଙ୍କ ଗୋଡ଼ ଟାଣିଲା ଭଳିଆ ଜାଣିଛନ୍ତି, ଗୋଡ଼ ଟାଣିକି ପକେଇ ପାରିବନି, ବାଘର ପୁଅ ସବୁବେଳେ ବାଘ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ ମୁଁ ଓଡ଼ିଆ। ଆପଣମାନେ ଜାଣିଛନ୍ତି ଯଦି ଗୋଟିଏ ଲୋକ ନାଁରେ ବାରମ୍ବାର ଆଲୋଚନା କରୁଛି ତାହେଲେ ଜାଣନ୍ତୁ ସିଏ ଲୋକର କିଛି କ୍ଷମତା ନାହିଁ ଯେ ତାକୁ ଡାଇରେକ୍ଟ କିଛି କହିପାରିବ, କି ତା ଭଳିଆ କି ତା ଭିତରେ ତା ପାଖରେ କିଛି ଟ୍ୟାଲେଣ୍ଟ ନାହିଁ ଯେ ତା ଆଗରୁ କିଛି ତା ଭଳିଆ କିଛି କରିକି ଦେଖେଇ ପାରିବ। ସେଇଭଳିଆ କଥା ଯେଉଁଟାକି ଆମ ମୋହନ ସାର୍ ସେ ସେମିତି କିଛି କାମ କରିପାରୁନାହାନ୍ତି ଯେଉଁଟାକି ଓଡ଼ିଶାବାସୀଙ୍କୁ ଭଲ ଲାଗିବ, କି ଓଡ଼ିଶାବାସୀ ତାଙ୍କୁ ନିଜ ଆଡ଼ୁ ତାଙ୍କୁ ଭଲ ପାଇବେ, ସେମିତି କିଛି କାମ କରିପାରୁନାହାନ୍ତି। ମୋତେ ଲାଗୁଥିଲା ଯେ ଓଡ଼ିଶାବାସୀ ପାଖରୁ ବିଜେପି ସରକାର ଯେ ଭୋଟ୍ ମାଗୁଥିଲେ, ମୋତେ ଲାଗୁଥିଲା ଯେ ଓଡ଼ିଶାବାସୀଙ୍କୁ ସେ ଖାଲି ବିଜେପିର ଭୁଲ କାଢ଼ିବା ପାଇଁ ହିଁ ଭୋଟ୍ ମାଗୁଥିଲେ, ତା ନାଁ ମାନେ ନିଏ ଯେ ସେ ଓଡ଼ିଶା ପାଇଁ କିଛି କାମ କରିବେ ବୋଲି ଭୋଟ୍ ମାଗୁଥିଲେ। କଥାବାର୍ତ୍ତା ବହୁତ ବଡ଼ ବଡ଼ କଲେ, ଭୋଟ୍ ଜିତିଲା ପରେ କ'ଣ କଲେ, ଯେଉଁଭଳିଆ କଥା କରିଥିଲେ ଯେ ଚିଟ୍ଫଣ୍ଡ ପଇସା ହଉ, ସେ ମହିଳାମାନଙ୍କୁ ଯେଉଁ ପ୍ରକାର ଆଶା ଭରସା ହେଇଥିଲେ, କି ବୟସ୍କ ଲୋକ ଗୋଟେ ଭତ୍ତା ଦେଇଥିବା କଥାବାର୍ତ୍ତା ହଉ, କି ଯେଉଁମିତି ପରି ଆଉ ବହୁତ ଲୋକଙ୍କ ଯେଉଁ ଛୋଟ ପିଲା କତିରୁ ନେଇକି ଯେତିକି ମର୍ଡ଼ର କେସ୍ ହେଇଥିଲା, ଯେଉଁ କେସ୍କୁ ଚାପି ଦିଆଯାଇଥିଲା ଗୋଟେ ବିଜେପି ସରକାର ରହିଲା ବେଳେ ସେ କିଛି ଉଖାଡ଼ି ପାରୁନଥିଲା, କି ବିଜେପି ସରକାର ଆସିଲା ବେଳେ ସେଗୁଡ଼ା ସବୁ ପଦାକୁ ବାହାରିବ। ଯାହା ହଉ, ନ୍ୟୁଜ୍ ଚାରିଆଡ଼େ ବାଜିଲା ଏ ଘୋଷଣା, ତାପରେ କିଛି ସମୟ ପରେ ବି ଭୋଟ୍ ବି ଦିଆଗଲା ଆଉ ବିଜେପି ସରକାର ବି ଜିତିଗଲେ। କିନ୍ତୁ ପର ଷ୍ଟେପ୍ରେ ହେଲା କ'ଣ, ଯେଉଁ ଲୋକ ଯେଉଁ ଘଟଣା ପାଇଁ ଡରୁଥିଲେ ସେଇ ଘଟଣା ପର ଷ୍ଟେପ୍ରେ ଘଟିଲା, ଆଉ ବିଜେପି ସରକାର ଯେଉଁ ଆଶା ଭରସା ଲୋକଙ୍କୁ ଦେଖେଇଥିଲେ ସବୁ ଆଶା ଭରସା ଉପରେ ପାଣି ଫୋପାଡ଼ିଦେଲେ। ଆଉ ପରେ ସେ ଲାଗିଗଲା ତାଙ୍କ କାମରେ, କି ଖଣିକି ନିଲାମ ଦେବା ହଉ, କେଉଁଠି ପୋର୍ଟକୁ ତାକୁ ଆଦାନୀକି ଦେବାକୁ ହଉ, ସବୁ କ୍ଷେତ୍ରରେ। ଯେମିତି ଏବେ ଆମେ ଶଙ୍କର ଭାଇ ଗୋଟେ ଗୀତ ବାହାର କରିଛନ୍ତି ଯେମିତି ଅନ୍ଧଭକ୍ତ ପାଇଁ, ସେଇଭଳିଆ କିନ୍ତୁ ସେ ରିଏଲ ଗୀତ ଗୋଟେ ବାହାର କରିଛନ୍ତି, ମୁଁ ସର୍ଟଟା ପକେଇ ଦେଉଛି, ଆପଣ ଦେଖନ୍ତୁ ଟିକେ ସେ ଭିତରକୁ। ଏଙ୍କ ଗୀତର ବୁଝିବା ଲୋକ ଠିକ୍ ବୁଝିପାରିବ, ଏଙ୍କ ଗୀତ ଟିକେ ବି ମିଛ ନାହିଁ, ଆଉ ସେ ଯାହା ବି ଗାଇଛନ୍ତି ପୁରା 100% ଭଲସେ ଗାଇଛନ୍ତି, ଆଉ ଓଡ଼ି ଭାବି ବିଚାରି ବି ଗାଇଥିବେ ସେ। ଆଉ କଥାର ଅଛି, ଅନ୍ଧଭକ୍ତ ଏବେ ବୁଝିପାରୁନାହାନ୍ତି ଯେ ଗୋଟେ ଦଳର ଗୋଟେ ନେତା ଯଦି କାମ କରିବାକୁ ଚାହିଁବ ନା, ତାହେଲେ ସେ କିଛି ବି କରିପାରିବ, କାହିଁକିନା ତା ହାତରେ ଶାସନ ଅଛି, ତା ହାତରେ ପୋଲିସ ଅଛନ୍ତି, ତା ହାତରେ CBI, ସବୁ ପ୍ରକାର ଯେତିକି ଆଇନ ଜିନିଷ ସବୁ ତାଙ୍କ ପାଖରେ ଅଛି। ଯଦି ଜଣକୁ ଯଦି ବିଜେଡ଼ି ଦଳରେ ଯେମିତି ଯେ ବବିକୁ ଏମିତି ଯାଜପୁରରେ ନେଇକି ଯେତିକି ତାକୁ ଆଗରେ 2 ଦିନ ପଳାଇ ଯେମିତି ମୋହନ ସାର୍ ସେଠି ଭାଷଣ ଛାଡ଼ିଲେ ଯେ ଏଠି କିଛି ହେଇନି, 3ଟା ଫ୍ୟାମିଲି ଅଛନ୍ତି, ସେ ଏଠିକି ପଇସା ସବୁ ଯାଜପୁରରେ ଯେତିକି ପଇସା ସବୁ ଖାଇଯାଇଛନ୍ତି, ତ ସେମିତି ବବି ସାର୍ ଆସିବେ ଏଠି କ'ଣ କହିଲେ ଆପଣମାନେ ଟିକେ ଦେଖିଦିଅନ୍ତି ଭିଡ଼ିଓ। ଡେଭଲପ୍ କରିବା ଯଦି ବାନ୍ଧୁନ ଯାଜପୁର ଡେଭଲପ୍ କରିବା ଯଦି ବାପ ହଜାର ଟଙ୍କା
ସୁକୁମାର ପ୍ରଣବଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି ହେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି କାହିଁକିନା ସେ ଠିକ୍ କହୁଛନ୍ତି, ସିଂହର ପୁଅ ସିଂହ ହିଁ ହେବ ଆଉ ସିଏ ଲଢ଼ିବ। ଯଦି ସେ ଠିକ୍ ଭୁଲ କରିଥାନ୍ତେ ନା ତାହେଲେ ସେ ପଦାକୁ ବାହାର ନଥାନ୍ତେ। ତମେ ତାକୁ ଯଦି ଭୁଲ କରୁଛନ୍ତି, ତମ ଆଗରେ ତ ଇଏ ଅଛି, ଆଇନ ବି ଅଛି, ପୋଲିସ ବି ଅଛି, ତମର ସିବିଆଇ ବି ଅଛି, ସବୁ ପ୍ରକାର ତମ ପାଖରେ ସଂସ୍ଥା ଅଛି, ତମେ ଧର। ଯଦି ସିଏ ପାଣ୍ଡିଆ କୁଆଡ଼େ ଗଲେ କି ବବିସାର କୁଆଡ଼େ ଗଲେ କି ଯଦି ନବୀନ ପଟ୍ଟନାୟକ କିଛି ଭୁଲ କରିଛି, ଯଦି ଓଡ଼ିଶାରେ ଯେତିକି ପଇସା ଆଗରୁ ଆସୁଥିଲା ଇଲେକ୍ସନ୍ ଟାଇମ୍ରେ ସବୁ ଯଦି ଖାଇକି ଏଠି ସେ ଭଣ୍ଡୁର କରିଦେଇଛନ୍ତି, ତାହେଲେ ଆପଣ ଧରନ୍ତୁ। ଧରିପାରିବେନି, କଥା ବଡ଼ ବଡ଼ କହିବେ, ଯେମିତି କଥା ମୁଁ ପ୍ରଥମରୁ କହିଥିଲି, କିନ୍ତୁ ଗରଜିଲା ମେଘ ଏଠି କିଛି ବରିଶି ପାରିବନି। ଆଉ ବହୁତ ଜୋରେ ଆବାଜ କରିଲେ ବି କିଛି ଲାଭ ନାହିଁ, କାମ କରି ଦେଖନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ବି ଓଡ଼ିଶାବାସୀ ଅନ୍ଧ ନିଅନ୍ତି, ତାଙ୍କ କାନକୁ ବି ଶୁଭୁଛି, ସେ ଠିକ୍ ଭାବେ ଦେଖିପାରୁଛନ୍ତି, କିନ୍ତୁ ଟିକେ ଭ୍ରମ ହେଇକି ଭୁଲ କରିଦେଇଥିଲେ। ଆଉ ଭୁଲ ଯେଉଁଟାକି ଆପଣମାନେ ତାକୁ ଭଲ ଶିକ୍ଷା ଦେଇଥିଲେ ଓଡ଼ିଶାବାସୀଙ୍କୁ, ଇଏ ଓଡ଼ିଶାବାସୀ ଯେଉଁ ଭୁଲ ଆଜି ପରିମାଣ ପଡ଼ିଛନ୍ତି ଆଉ ନିଜେ ଆଖି ମଳେଇ କାନ୍ଦୁଛନ୍ତି, ଏ କଥା ସେ କେବେ ଭୁଲି ପାରିବେନି। ଏଇଟା ଭଲ ଭାବରେ ଖିଆଲ ରହିବ, ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବ। ରହିଲି, ଜୟ ଜଗନ୍ନାଥ।